ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆମେ ଜାଣିଛେ, ଆମେ ଯେଉଁ କର୍ମ କରିବା ତା ଫଳସ୍ୱରୂପ ଆମେ ନିଶ୍ଚିତ ଭାବେ ଭୋଗ କରିବା। ତ ଚାଲନ୍ତୁ, ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଥରେ ମନୁଷ୍ୟକୁ ପଚରାଗଲା, "ତୁ ଏତେ ପାପ କାହିଁକି କରୁଛୁ?" ମନୁଷ୍ୟ କହିଲା, "ମୁଁ ସବୁ ପାପକୁ ଗଙ୍ଗାରେ ଧୋଇ ଦେଉଛି।" ତାପରେ ଗଙ୍ଗାକୁ ପଚରାଗଲା ଯେ, "ଗଙ୍ଗା, ତୁ ଏତେ ମଣିଷର ପାପକୁ ନେଇ କ'ଣ କରୁଛୁ?" ଗଙ୍ଗା ଉତ୍ତରରେ କହିଲା, "ମୁଁ ସମସ୍ତ ପାପକୁ ସମୁଦ୍ରକୁ ଧୋଇ ଦେଉଛି।" ସମୁଦ୍ରକୁ ପଚରାଗଲା, "ତୁ ଏତେ ପାପ କ'ଣ କରୁଛୁ?" ସମୁଦ୍ର ଉତ୍ତରରେ ରଖିଲା, "ମୁଁ କିଛି ରଖେ ନାହିଁ। ମୁଁ ସମସ୍ତ ପାପକୁ ବାୟୁ ଏବଂ ବାଷ୍ପକୁ ପ୍ରଦାନ କରିଦେଉଛି।" ତ ବାୟୁ ଏବଂ ବାଷ୍ପକୁ ପଚରାଗଲା, "ତମେମାନେ ଏତେ ପାପ ନେଇ କ'ଣ କରୁଛ?" ବାୟୁ ଏବଂ ବାଷ୍ପ ଉତ୍ତରରେ କହିଲେ, "ଆମେ ସମସ୍ତ ପାପକୁ ବର୍ଷା ମାଧ୍ୟମରେ ମଣିଷ ପାଖକୁ ଫେରାଇଥାଉ।" ତ ନିଶ୍ଚିତ ଭାବେ ବନ୍ଧୁ, ଆପଣମାନେ ଜାଣିଲେ ଯେ ଆମେ ଯେଉଁ କର୍ମ କରିବା ତାର ଫଳ ଆମେ ନିଶ୍ଚିତ ଭାବେ ଭୋଗ କରିବା। ତେଣୁ ଏବେଠାରୁ ନିଜେ ସଚେତନ ହେବା ସହ ସଠିକ୍ କର୍ମ କରିବା ଏବଂ ସମସ୍ତଙ୍କୁ ସଠିକ୍ କର୍ମ କରିବା ପାଇଁ ପ୍ରବର୍ତ୍ତାଇବା। ରହିଲି, ନମସ୍କାର।